ଡିବି ଆଲୁଅ ଆଉ ଲଣ୍ଠନରେ ଚାଲିଛି ଜୀବନ। ସଞ୍ଜ ନଇଗଲେ ମାଡ଼ି ଆସୁଛି ବିପଦ। ଘରେ ପଡ଼ୁଛି ତାଟି କବାଟ। ବିକାଶ କ'ଣ ଜାଣିନାହାନ୍ତି କନ୍ଧମାଳ ଜିଲ୍ଲା ଗୁମା ପଞ୍ଚାୟତ ପ୍ରିଙ୍ଗେଲ ଗାଁର କୁଟିଆ କନ୍ଧ। ଇଏ କିଟି କିଟି ଅନ୍ଧାର ଦୃଶ୍ୟ ହିଁ କହିଦେଉଛି କେମିତି ବିତୁଥିବ ଜୀବନ। ରାତି ହେଲେ ଆଉ ଘରୁ ବାହାରନ୍ତିନି ଲୋକେ, ଚାରିଆଡ଼େ ଘୋଟିଯାଏ ଅନ୍ଧାର। ମିଞ୍ଜି ମିଞ୍ଜି ଡିବିରି ଆଲୁଅରେ ଚାଲେ ସବୁ କାମ, ଏମିତିକି ଦିନବେଳା ମଧ୍ୟ ଘର ଭିତରେ ଲଣ୍ଠନ ସାହା। ପ୍ରିଙ୍ଗେଲ ଗ୍ରାମର ସାର କୌଣସି ସୁଯୋଗର କିଛି ନାହିଁ ସାର। ରାସ୍ତା ଘାଟର ପାଣି ଟାଙ୍କିର କିଛି ନାହିଁ। ଆମର ଖରାପ ହେଇଯାଇକି କୌଣସି ଝିଅ ପୁଅ ମାନେ ମାନେ ପିଲା ଝିଡ଼ା ଖାଇପାରୁନାହାନ୍ତି। ସେ ପାଣି ଝରଣା ପାଣି ଖାଇକି ରହୁଛନ୍ତି। ସେଇଟା ଆଜକୁ 76 ବର୍ଷ ହେଲାଣି ସ୍ୱାଧୀନ ହେଇକି ଆମ ଗ୍ରାମରେ 5 ବର୍ଷରେ ଥରେ ଥରେ ଇଲେକ୍ସନ୍ ଆସୁଛି। ଆମର ନେତାମାନେ କହୁଛନ୍ତି ରାସ୍ତା ଆଣିଦେବୁ, ଛୁଆ କରିଦେବୁ, କରେଣ୍ଟ ଆଣିଦେବୁ, ଏ ପ୍ରକାର କହିକି ଏବେ ଯାଇ ବି ଆମ ଗାଁରେ କରେଣ୍ଟର ସୁବିଧା ବି ହେଇନି, କିନ୍ତୁ ଖମ୍ବପତି କୁଆର କନେକ୍ସନ୍ ହେଲାଣି, ଆମର ଜଳିବାର ନାହିଁ। ବିଦ୍ୟୁତ ଖୁଣ୍ଟ ପୋତାଯାଇଛି ହେଲେ ବିଜୁଳି ସଂଯୋଗ ହୋଇନାହିଁ। ପ୍ରଶାସନ ପ୍ରତିଶ୍ରୁତି ଦେଇଛି ସତ, ହେଲେ ପୂରଣ କରିନି। ପ୍ରଶାସନର ଏହି ମିଛ ପ୍ରତିଶ୍ରୁତି ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ନିରୀହ ଆଦିବାସୀ ପରିବାର। ଏଠି ସବୁଠୁ ବଡ଼ ସମସ୍ୟା ହେଉଛି ଏ ରାସ୍ତା। ରାସ୍ତାକୁ ଦେଖନ୍ତୁ, ଯିବାକୁ ବି ଡରିବେ। ଦୁଇ ପାର୍ଶ୍ୱରେ ଜଙ୍ଗଲ ଏବଂ ଅଣଓସାରିଆକୁ ଖାଲ ଢିପ। ସରୀସୃପଙ୍କ ଆତଜାତ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଏହି ଗାଁର ମାଟି ମାଡ଼ିନି ଅଟକି ଆମ୍ବୁଲାନ୍ସ। ଦୁର୍ଦ୍ଦଶା ବି କହିଲେ ନ ସରେ। ସେହିପରି ଗାଁରେ ଗୋଟିଏ ବି ନଳକୂପ ନାହିଁ। ଦୁଇଟି ସୋଲାର ପାଣି ଟାଙ୍କି ଅଛି ହେଲେ କାମରେ ଆସୁନି। ଫରେ ଚୁଆ ପାଣି ଉପରେ ନିର୍ଭର ଗ୍ରାମବାସୀ। କିଟି କିଟି ଅନ୍ଧାର ରାତିରେ ଗରା ମାଠିଆ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ପାଣି ଆଣିବାକୁ ଯାଉଛନ୍ତି ମହିଳାମାନେ। ଗାଁରେ ଅଙ୍ଗନବାଡ଼ି କି ପ୍ରାଥମିକ ବିଦ୍ୟାଳୟ ନାହିଁ। ପଡ଼ୋଶୀ କାଲାମଗୁଡ଼ା ସ୍କୁଲ ଉପରେ ନିର୍ଭର ପ୍ରିଙ୍ଗେଲ ଗାଁର କୁନି କୁନି ପିଲାଙ୍କ ଭବିଷ୍ୟତ। ମିଛାଟିଆ ଖାଲ ଢିପ ଜଙ୍ଗଲ ରାସ୍ତା ଦେଇ ନିତି 3 କିଲୋମିଟର ଚାଲି ଚାଲି ଯାଆନ୍ତି ଛାତ୍ରଛାତ୍ରୀ। ଅନ୍ଧାରୀ ମୁଲକରେ ପ୍ରିଙ୍ଗେଲ ଗାଁ। ଡିବି ଆଲୁଅ ଆଉ ଲଣ୍ଠନ ହିଁ ଭରସା। ସଞ୍ଜ ନଇଲେ ମାଡ଼ି ଆସେ ବିପଦ। ସୋଲାର ଟାଙ୍କି ଅଛି ସେ, କିନ୍ତୁ ପାଣି ଉଠୁ ନାହିଁ କି ସେଠି ନଳକୂଅ ବି ନାହିଁ। ଆମ ଗାଁରେ ଯେଉଁଟା ଗାଧୋଉଛୁ ସେଇଟା ଏକା ପାଣି ଖାଉଛୁ। ବର୍ଷା ଦିନ ହେଲେ ବି ଏଠି କାଦୁଅ ଭିତରକୁ ଯାଉଛି, ସେ ପାଣି ଏକା ଆମେ ପିଉଛୁ, କିନ୍ତୁ ଆମକୁ ସୁବିଧା କେବେ ଦେଉନାହାନ୍ତି ଆମ ଗାଁରେ। ଆଉ କେବେଠୁ ଏ ଜାଗାରେ ଅଛୁ ଆମେ ଜାଣୁଛୁ, ଆମର ଅଜା ମା ବାପାଙ୍କ ଜାଣନ୍ତି କେବେଠୁ ଅଛୁ ଅଛନ୍ତି କେବେଠୁ ନାହିଁ, କିନ୍ତୁ ଆମେ ଆଜିକ ପିଲାମାନେ। କିନ୍ତୁ ଏତିକି ଯେ ଆମ ଗାଁର ରିକ୍ୱେଷ୍ଟ, କିନ୍ତୁ ଆମ ଗାଁର ରାସ୍ତା ଠିକ୍ ନାହିଁ, ଯେକୌଣସି ଖାଇବାର ପାଣି ସୁବିଧା ନାହିଁ। ସୋଲାର ଅଛି, ଟାଙ୍କି ଅଛି, କିନ୍ତୁ ପାଣିର ପାଣି କିଛି ନାହିଁ। କେତେ ରାତିରେ ଏତେ ସମସ୍ୟା ହେଇଗଲେ ବି ଆମେ ଲାଇଟ୍ ବି ପାଉନୁ। ରାତି ହେଲେ ଗାଁକୁ ବିପଦ ଆସେ। ସନ୍ଧ୍ୟା ହଉ ହଉ ଗାଁ ଲୋକ ତାଟି କବାଟ ଦେଇ ଘରେ ବିଶ୍ରାମ ନିଅନ୍ତି। ଆମେ ଆଜି ଅଛୁ ତୁମଡ଼ିବନ୍ଦ ବ୍ଲକ ଅନ୍ତର୍ଗତ ଗୁମା ପଞ୍ଚାୟତର ପ୍ରିଙ୍ଗେଲ ଗାଁରେ। ଆଜି ପର୍ଯ୍ୟନ୍ତ ଏ ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ନାହିଁ କି ପିଇବା ପାଣିର ବ୍ୟବସ୍ଥା ନାହିଁ। ସରକାର, ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଖୁଣ୍ଟି ପୋତିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗକରଣ କରିପାରିଲେନି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏ ଗାଁ ପ୍ରିଙ୍ଗେଲ ଗାଁ ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଆଜି ବି ଅନ୍ଧାର ଭିତରେ ଗାଁ ଲୋକ ଅନ୍ଧାରୀ ଜୀବନ ବିତାଉଛନ୍ତି। ତଥାପି ରାଜ୍ୟ ସରକାର ଉପରେ କୌଣସି ଏହାର ପ୍ରଭାବ ପଡ଼ୁନାହିଁ। କନ୍ଧମାଳ ଜିଲ୍ଲା ତୁମଡ଼ିବନ୍ଦ ବ୍ଲକ ଗୁମା ପଞ୍ଚାୟତ ପ୍ରିଙ୍ଗେଲ ଗାଁରୁ ରାମାନନ୍ଦ ଘଡ଼େଇ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।